ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିକ୍ଚର ଦେଖି ଆପଣ ବୁଝିସାରିବେନି, କୌଣସି ମୃତ୍ୟୁବରଣ କରିଥିବା ଜଣେ ମଣିଷକୁ ଏଠାରେ ଶବ ସତ୍କାର କରାଯାଉଛି ନା, କିନ୍ତୁ ଆପଣଙ୍କର ଏଇଟା ଟୋଟାଲି ଭୁଲ ଯାହା ଆପଣ ଭାବୁଛନ୍ତି। ଏଠି ମଣିଷ ନୁହେଁ, ବରଂ ମଣିଷ ଓ ପଶୁ ଭିତରେ ଥିବା ଅନାବିଳ ସମ୍ପର୍କରେ ଏଠି ପଡ଼ିଛି ପୂର୍ଣ୍ଣଚ୍ଛେଦ। ମଣିଷ ପରି ହେଲା ଛେଳି ମାତାଲର ଶେଷକୃତ୍ୟ। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବୁଢ଼ିକାପୁଡ଼ି ପଞ୍ଚାୟତ ତେନ୍ତଳା ଗ୍ରାମରେ ଦେଖିବାକୁ ମିଳିଛି ମଣିଷ ଓ ପଶୁ ଭିତରେ ଥିବା ଅନାବିଳ ସମ୍ପର୍କ। ପାଳିତ ପଶୁ ଛେଳି ଭିତରେ ଥିବା ଭଲ ପାଇବାର ଅନ୍ତ ଘଟିଛି। ନିଜର ପୁଅ ଭଳି ସ୍ନେହ ଦେଉଥିବା ପଶୁ ଛେଳି ମାତାଲର ମୃତ୍ୟୁ ପରେ ମଣିଷ ସମାଜ ଭଳି ଛେଳିର ଅନ୍ତିମ ସଂସ୍କାର କରିଛନ୍ତି ଦମ୍ପତି। ପାଟନା ବ୍ଲକ କୁଡ଼ିକାପୁଡ଼ି ପଞ୍ଚାୟତ ତେନ୍ତୁଳା ଗ୍ରାମର ଦମ୍ପତି ଧନେଶ୍ୱର ନାୟକ ଏବଂ ତାଙ୍କ ସ୍ତ୍ରୀ ମିନତୀ ନାୟକ ଉଭୟଙ୍କ ବିବାହର 30 ବର୍ଷ ବିତିଯାଇଥିଲେ ମଧ୍ୟ ନିଃସନ୍ତାନ ଅଛନ୍ତି। ଏନେଇ ଅନେକ ଚିନ୍ତାରେ ଉଭୟ ଦମ୍ପତି ଥିଲାବେଳେ ଗରିବ ପରିବାର ହୋଇଥିବାରୁ ଘରେ ଛେଳି ପାଳନ କରିଥିଲେ। ଉଭୟ ପାଖାପାଖି 30ରୁ ଉର୍ଦ୍ଧ୍ୱ ଛେଳି ପାଳନ କରୁଥିଲେ ମଧ୍ୟ ସେଥିମଧ୍ୟରୁ ମାତାଲ ଥିଲା ଅନ୍ୟତମ। ସନ୍ତାନ ସନ୍ତିତ ନଥିବାରୁ ଛେଳିକୁ ନିଜର ପୁଅ ଭଳି ସ୍ନେହ ଦେଉଥିଲେ। ଉଭୟ ପାଖରେ ଶୁଆଇବା ସହ ଭାତ ଡାଲି ଖାଇବାକୁ ଦେଇ ପଶୁ ଭିତରେ ଦୀର୍ଘ 8 ବର୍ଷ ନିଜର ସନ୍ତାନ ଭଳି ଦେଖୁଥିଲେ। ଏପରି ଖୁସିରେ ଛେଳିର ନାମ ଦେଇଥିଲେ ମାତାଲ। ଛେଳିଟି ଯେଉଁଠି ଥିଲେ ବି ମାତାଲ ନାଁ ଧରିଲେ ଡାକିଦେଲେ ପାଖକୁ ଆସୁଥିଲା। ପଶୁ ଭଳି ଖାଦ୍ୟ ନ ଖାଇ ମଣିଷ ଯାହା ଖାଏ ତାହା ଛେଳିଟି ଖାଏ ବୋଲି କହିଛନ୍ତି। ନିଃସନ୍ତାନ ମିନତୀ ନିଜ କୂଳରେ ଛୁଆଟି ଧରିବା ପାଇଁ ଅନେକ ଆଶା ବାନ୍ଧିଥିଲା ବେଳେ ଭଗବାନ ତାଙ୍କ କୂଳରେ କୌଣସି ସନ୍ତାନଟିଏ ନ ଦେବାରୁ ଛେଳି ଖାସିକୁ ମାଆର ସ୍ନେହ ଦେଇ ପାଳନ କରିଥିବା କହିଛନ୍ତି। ଗତକାଲି କୌଣସି କାରଣରୁ ଛେଳିର ମୃତ୍ୟୁ ପରେ ଉଭୟ ଦମ୍ପତି ସାଇ ପଡ଼ିଶାକୁ ଡାକି ମଣିଷଙ୍କର ଶେଷକୃତ୍ୟ ସମ୍ପନ୍ନ ଭଳି ଛେଳିର ଶେଷକୃତ୍ୟ ନିଜ ବାଡ଼ିରେ କରିଛନ୍ତି। ଚାରିଖଣ୍ଡ ବାଉଁଶ କୋକେଇ କରି ସାହି ପଡ଼ିଶା ବନ୍ଧୁବାନ୍ଧବ ଗହଣରେ ଜୁଇରେ ନିଆଁ ଲଗାଇ ଛେଳିର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଏବେ କରୋନା ଭୟରେ ମଣିଷର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ନିଜ ଲୋକ ବନ୍ଧୁବାନ୍ଧବ ଶବର ପାଖ ମାଡ଼ୁନଥିଲା ବେଳେ ଦମ୍ପତି ଏକ ପଶୁକୁ ପୁଅ ଭଳି ସ୍ନେହ ଦେବା ଓ ମୃତ୍ୟୁ ପରେ ମଣିଷ ପରି ଶବ ସତ୍କାର କରିବା ସମୟରେ ଶହ ଶହ ଲୋକଙ୍କ ଉପସ୍ଥିତି ମଣିଷ ଓ ପଶୁ ମଧ୍ୟରେ ଅନାବିଳ ସମ୍ପର୍କ ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଶ୍ଚିତ ଭାବରେ ବହୁତ ଭଲ କଥା, ଆଉ ଖବର ପଢ଼ିଲା ବେଳେ ବି ବହୁତ ଭଲ ଲାଗୁଛି, କାରଣ ମଣିଷ ଓ ପଶୁ ଭିତରେ ଏତେ ସମ୍ପର୍କ, ଆଖିରୁ ବି ଲୁହ ଆସିଯାଉଛି। କାରଣ ମାନେ ବହୁତ ଟାଇମ୍ରେ ଆପଣ ଦେଖିଥିବେ, ମାନେ ପଶୁ ପାଇଁ ଲୋକ ପାଗଳ ହୋଇଯାଉଛନ୍ତି, ଅଲଗା ଲୋକଙ୍କ ପାଖରେ ଝଗଡ଼ା ଲଗାଉଛନ୍ତି। ଆଉ ଏଠି ହିଁ ସେହି ଉଦାହରଣ ଦେଖନ୍ତୁ, ନିଜ ପୁଅଠୁ ଅଧିକା ଭଲ ପାଉଥିଲେ ଛେଳି ମାତାଲକୁ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ ସେୟାର କରନ୍ତୁ, ତା ସହିତ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।